ପିଲାମାନେ ନମସ୍କାର। ଉତ୍କଳ ପୁତ୍ର ପ୍ୟାରୀମୋହନ ବିଷୟ ତ ଆମର ସରିଯାଇଛି। ବିଷୟଟିକୁ ତୁମେ ଭଲ ଭାବେ ଦେଖିଛ, ମୁଁ ଜାଣିପାରୁଛି। ତୁମେ ସେଥିରୁ ଅନେକ କଥା ଶିଖିଥିବ, ଅନେକ ପ୍ରେରଣା ପାଇଥିବ। ଡକ୍ଟର ଭ୍ରମରବର ସାମଲଙ୍କର ଉତ୍କଳ ପୁତ୍ର ପ୍ୟାରୀମୋହନ ବିଷୟଟି ଆମ ଜୀବନକୁ ବହୁତ ଗୁଡ଼ିଏ ପ୍ରେରଣା ଯୋଗାଇବାରେ ସାହାଯ୍ୟ କରିବ। ତେବେ ଆମେ ଯିବା ଅଭ୍ୟାସ ପ୍ରଶ୍ନକୁ। ଯେତେବେଳେ ସବୁବେଳେ ମୁଁ କହେ, ଅଭ୍ୟାସ ପ୍ରଶ୍ନ ପୂର୍ବରୁ ପ୍ରଥମେ ଲେଖକଙ୍କ ପରିଚୟଟି ଭଲ ଭାବେ ମନେ ରଖିବ। ତା ସହିତ ଗୋଟେ ସୂଚନା ଅଛି ଏପଟେ ଦେଖ, ପ୍ୟାରୀମୋହନ ଏକାଡେମୀ ବିଷୟରେ, ଲାଲ ବାଲ ପାଲଙ୍କ ବିଷୟରେ, ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ, ବିପିନ ଚନ୍ଦ୍ର ପାଲଙ୍କ ବିଷୟରେ, ଆଚାର୍ଯ୍ୟ ହରିହର ଦାସଙ୍କ ବିଷୟରେ, କର୍ମବୀର ଗୌରୀଶଙ୍କର ରାୟଙ୍କ ବିଷୟରେ ଏଇ ଯେଉଁ ସୂଚନା ରହିଛି। ତାପରେ ରହିଛି ଆମର ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ପୁତ୍ର ଇତ୍ୟାଦି ଯେଉଁ ଖବରକାଗଜ ଆମର, ତା ବିଷୟରେ ମଧ୍ୟ କିଛି ଆମକୁ ସଂକ୍ଷିପ୍ତ ଧାରଣା ଦିଆଯାଇଛି। ଏଗୁଡ଼ିକ ତୁମକୁ ବହୁତ ସାହାଯ୍ୟ କରିବ ଭବିଷ୍ୟତ ପାଇଁ ବା ଏବେ ବି ପ୍ରଶ୍ନର ଉତ୍ତର ପାଇଁ। ତେବେ ତୁମେ ଏଗୁଡ଼ିକ, ତୁମକୁ ବାରମ୍ବାର ଅନୁରୋଧ, ଏଇଟାକୁ ସମ୍ପୂର୍ଣ୍ଣ ଭାବେ ମନେ ରଖିବ। ତେବେ ଆସ, ବିଷୟର ପ୍ରଶ୍ନ ଉତ୍ତରକୁ ଯିବା। ତା ପୂର୍ବରୁ ତୁମ ପାଇଁ ଯେଉଁ ନୂଆ ଶବ୍ଦ କେତୋଟି ଅଛି, ତାର ଅର୍ଥ ମୁଁ ଲେଖିଦେଇଛି, ତୁମମାନେ ତାକୁ ଦେଖିନିଅ। ଏବେ ଅଭ୍ୟାସ ପ୍ରଶ୍ନ 1ର ଉତ୍ତରକୁ ଯିବା। ଆସ ଉତ୍ତର କହିବା। କରେ କହିଛି, ଦରଖାସ୍ତ ଯୁକ୍ତିଆନ କି ପ୍ରକାର ଲେଖା ଥିଲା? ଦରଖାସ୍ତ ଯୁକ୍ତିଆନ ଏକ ବ୍ୟଙ୍ଗାତ୍ମକ ଲେଖା ଥିଲା। ଦରଖାସ୍ତ ଯୁକ୍ତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ଦରଖାସ୍ତ ଯୁକ୍ତିଆନ ଲେଖାରେ କଟକ ସହର ବିଷୟରେ କୁହାଯାଇଛି। ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ସରକାର କଲେଜର ଅଧ୍ୟକ୍ଷଙ୍କୁ ପ୍ୟାରୀମୋହନଙ୍କୁ କଲେଜରୁ ବହିଷ୍କାର କରିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଘ ଓ ର ପ୍ରଶ୍ନ ମଧ୍ୟ ଆମେ ଲେଖିଦେଇଛୁ, ଦେଖିନିଅ। ତାପରେ ଦ୍ୱିତୀୟ ନମ୍ବରକୁ ଯିବା, ଉତ୍ତର ଲେଖିବା। ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ପ୍ୟାରୀମୋହନ କାହିଁକି ସଂକଳ୍ପ କରିଥିଲେ? ଯେତେବେଳେ ତାଙ୍କୁ ତାଙ୍କ ବିଦ୍ୟାଳୟରୁ ବହିଷ୍କାର କରାଗଲା, ସେତେବେଳେ ସେ ଚିନ୍ତାରେ ପଡ଼ିଲେ ଏବଂ ଭାବିଲେ, ଯେଉଁମାନେ ସ୍ୱାଧୀନ ଚିନ୍ତା ସେମାନେ ପଢ଼ିବେ କିପରି? ତେଣୁ ତାଙ୍କ ପାଇଁ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ନିହାତି ଭାବେ ଦରକାର। ସେଥିପାଇଁ ସେ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଭାବେ କ'ଣ ଏକାଡେମୀ, କୋଉ ଏକାଡେମୀ ସେ ପ୍ରତିଷ୍ଠା କଲେ ଭଉଣୀ? ପ୍ୟାରୀମୋହନ ଏକାଡେମୀ। ପ୍ୟାରୀମୋହନ ଏକାଡେମୀ। ସେଇଭଳି ଭାବେ ଏ ବିଷୟରେ ଯେତେ ପ୍ରଶ୍ନ ଅଛି, ତାର ଉତ୍ତର ଆମେ ଲେଖିଦେଇଛୁ, ତୁମେମାନେ ଦେଖ। ଏବେ 3 ନମ୍ବରକୁ ଯିବା, ସରଳ ଭାଷାରେ ବୁଝାଇ ଲେଖିବା। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ଏ କାହା ବିଷୟରେ କୁହାଯାଇଛି? ପ୍ୟାରୀମୋହନଙ୍କ ବିଷୟରେ। କାହିଁ କୁହାଯାଇଛି ଭଉଣୀ? କାହିଁକି ନା ଯେତେବେଳେ ପ୍ୟାରୀମୋହନଙ୍କୁ ତାଙ୍କ ପଢ଼ାରୁ, ତାଙ୍କ କଲେଜରୁ ବହିଷ୍କୃତ କରାଗଲା, ସେତେବେଳେ ତାଙ୍କ ମନରେ ଯେଉଁ ଭାବନା ଆସିଥିଲା, ଯେଉଁ ଚିନ୍ତନ ଆସିଥିଲା, ଯେ ସେ ବିତୃଷ୍ଣା ଭାବ ଆସିଥିଲା ତାଙ୍କ ମନରେ, ସେତେବେଳେ ସେ ଦୃଢ଼ ସଂକଳ୍ପ ନେଇଥିଲେ ଯେ ଗୋଟେ ବିଦ୍ୟାଳୟ କରିବେ, ଯୋଉଠି ସ୍ୱାଧୀନ ଚେତା ଲୋକମାନେ ପାଠ ପଢ଼ି ପାରିବେ। ସେଇଥିପାଇଁ କୁହାଯାଇଛି, ତାଙ୍କ ଜୀବନରେ ଯେତେ ବି ଦୁଃଖ ଆସିଲେ ମଧ୍ୟ ସେ ଦୃଢ଼ ମନା ଥିଲେ ବା ସଂକଳ୍ପବଦ୍ଧ ଥିଲେ ନିଜ ଭିତରେ। ସେଇପାଇଁ ସେ ସବୁ କଥାରେ ତାଙ୍କର ଜିତାପଟ ହେଇଥିଲା ବା ସେ ସବୁ କଥାରେ ଜିତିଥିଲେ। 3 ନମ୍ବର ଖରେ କହିଛି, ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। କାହା ବିଷୟରେ କୁହାଯାଇଛି? ଏହା ମଧ୍ୟ ପ୍ୟାରୀମୋହନଙ୍କ ବିଷୟରେ କୁହାଯାଇଛି। କାହିଁ କୁହାଯାଇଛି? କାହିଁକି ନା ପ୍ୟାରୀମୋହନ କେବଳ କଥାରେ ନୁହେଁ, କାମରେ ମଧ୍ୟ ଥିଲେ। ସେଥିପାଇଁ ସେ କର୍ମକୁ ତପସ୍ୟା ଭାବେ ଗ୍ରହଣ କରୁଥିଲେ। ତପସ୍ୟା କଣ ଜାଣିଛ ତ? ତପ କରାଯାଏ, ବାରମ୍ବାର ଅଭ୍ୟାସ, କଷ୍ଟ ସହିବା ଇତ୍ୟାଦି ଇତ୍ୟାଦି କଲେ ଯାଇକି ତପସ୍ୟା ତାକୁ କୁହାଯାଏ। ଆମେ ଜାଣିଥିବା ଋଷିମୁନିମାନେ କେମିତି ତପସ୍ୟା କରୁଥିଲେ ଜଙ୍ଗଲରେ କେତେ କଷ୍ଟ ସହି। ତେଣୁ କର୍ମକୁ ତପସ୍ୟା ଭାବେ ଗ୍ରହଣ କରିନଥିଲେ କିଏ? ପ୍ୟାରୀମୋହନ। ସେଇ ବିଷୟରେ ଆମେ ଦୁଇଟି ସରଳତା ଅଲଗା ଅଲଗା କରି ଲେଖିଦେଇଛୁ, ଦୁଇଟି ପୃଷ୍ଠାରେ ଅଛି ଏହା, ତୁମେ ଦେଖିନବ। 4 ନମ୍ବରରେ କହିଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଯେତୋଟି ପ୍ରଶ୍ନ ତିଆରି କରାଯାଇପାରିବ କରିବା। ଦେଖ, ପ୍ରଥମେ ଅନୁଚ୍ଛେଦଟିକୁ ଭଲ ଭାବେ ପଢ଼ିବା, ସେଥିରୁ କିଛି ପ୍ରଶ୍ନ ଆମେ କରିବା। କାମଟି ହେଉଛି ଏତିକି। ତେବେ ଆମେ ତାକୁ ପଢ଼ିକି ଅନୁଚ୍ଛେଦ ଯେଉଁ ପ୍ରଶ୍ନ ଗୁଡ଼ିକ ଭାବିଲୁ ଠିକ ହବ, ତା ଲେଖିଦେଇଛୁ। ପ୍ରଶ୍ନ ଗୁଡ଼ିକ ଭଉଣୀ ପଢ଼ିଦେଲେ। ପ୍ୟାରୀମୋହନଙ୍କ ମନରେ ବିତୃଷ୍ଣା ଜାତ ହେଲା କାହିଁକି? ସେ କଣ କରିବାକୁ ସଂକଳ୍ପ କଲେ? ସେ କେଉଁ କଥା ଚିନ୍ତା କଲେ? କଟକ ଏକାଡେମୀ କେବେ ସ୍ଥାପିତ ହେଲା? ଏହି ବିଦ୍ୟାଳୟଟି କେବେ ଉଚ୍ଚ ବିଦ୍ୟାଳୟରେ ପରିଣତ ହେଲା? ସେ କାହିଁକି ଅନ୍ୟତ୍ର ଚାକିରି କଲେ? ଏଇଭଳି ଭାବେ ତୁମେମାନେ ମଧ୍ୟ ଚେଷ୍ଟା କରିବ କିଛି ପ୍ରଶ୍ନ ନିଜେ ଗଢ଼ିବା ପାଇଁ। ଆହୁରି ପ୍ରଶ୍ନ ଗଢ଼ି ହେବ। ପ୍ରଶ୍ନ ଗଢ଼ିବା ଏକ ବହୁତ ଭଲ ଅଭ୍ୟାସ। ଯେଉଁମାନେ ପ୍ରଶ୍ନ ଗଢ଼ି ପାରନ୍ତି, ସେମାନେ ଉତ୍ତର ମଧ୍ୟ ସୁନ୍ଦର ଭାବେ କରିପାରନ୍ତି। ବୁଝିହେଲା ତ? 5 ନମ୍ବର କହିଛି, ପ୍ରତିସହ କ୍ରିୟା ଯୋଗ ହୋଇ ପ୍ରତିକ୍ରିୟା ହୋଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆରମ୍ଭରେ ପ୍ରତି ଯୋଗ କରି ନୂଆ ଶବ୍ଦଟି ହେଉଛି, ତାକୁ ନେଇ ବାକ୍ୟ ଗଠନ କରିବା। ଯେମିତି ପ୍ରତିହତ, ସେଇଭଳି ପ୍ରତିଶବ୍ଦ, ପ୍ରତିବାଦ, ପ୍ରତିଦାନ, ପ୍ରତିପକ୍ଷ, ପ୍ରତିଘାତ। ତେବେ ଆମେ ଏହାର ବାକ୍ୟ ଗଠନ ମଧ୍ୟ କରିଛୁ, ତୁମାନେ ଏହାକୁ ଦେଖିନିଅ। 6 ନମ୍ବର କହିଛି, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି, ତାକୁ ଭାତୃ ପ୍ରତିମ କୁହାଯାଏ। ସେହିପରି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପାଇଁ ଯଥାର୍ଥ ଶବ୍ଦଟି ଲେଖିବା। ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣାପଡ଼ନ୍ତି, ଗୁରୁ ପ୍ରତିମ। ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣାପଡ଼ନ୍ତି, ପିତୃ ପ୍ରତିମ। ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି ଜଣାପଡ଼ନ୍ତି, ସାଧୁ ପ୍ରତିମ। ସେଇଭଳି ତଳକୁ ତଳ ଆମେ ଉତ୍ତର କରିଯିବା, ଦେଖିବା ଏବଂ ସେ ଅନୁସାରେ ଲେଖିବା। 7 ନମ୍ବରରେ କହିଛି, ମୁକ୍ତିକୁ କାମନା କରୁଥିବା ଲୋକକୁ କୁହାଯାଏ ମୁକ୍ତିକାମୀ। ସେଇଭଳି ଶାନ୍ତି, ଉନ୍ନତି, କଲ୍ୟାଣ, ସ୍ୱାଧୀନତା, ମୁକ୍ତି କାମନା କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କହିବା? ପ୍ରଥମେ ସେଇ ଶବ୍ଦ ଗୁଡ଼ିକ ଲେଖିବା, ତାପରେ ସେଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଅଲଗା ଅଲଗା ବାକ୍ୟ ଗଠନ କରିବା। ଶାନ୍ତି ହେଉଛି ଶାନ୍ତିକାମୀ। ଶାନ୍ତିକାମୀ ଲଗେଇ ଗୋଟେ ବାକ୍ୟ ଗଠନ କଲ ଭଉଣୀ। ଶାସ୍ତ୍ରୀଜୀ ଜଣେ ଶାନ୍ତିକାମୀ ବ୍ୟକ୍ତି ଥିଲେ। ଉନ୍ନତି, ଉନ୍ନତିକାମୀ। ହଁ, ତାର ବାକ୍ୟ କଣ ହବ? ଉନ୍ନତିକାମୀ ମାନେ କଠିନ ପରିଶ୍ରମ କରନ୍ତି। ଆଚ୍ଛା, ତେବେ ଦେଖିନିଅ ତଳକୁ ତଳ ଉତ୍ତର କଣ କୁହାଯାଇଛି, କଣ ଲେଖା ହେଇଛି ଦେଖିନିଅ। 8 ନମ୍ବର କହିଛି, ଯେଉଁ ଲୋକମାନଙ୍କର ମନ ଦୃଢ ଥାଏ, ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଦୃଢ ମନା। ସେଇଭଳି ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା। ଆସ ଲେଖିବା ତାହେଲେ। ଉଚ୍ଚ ମନା, ନୀଚ ମନା, କ୍ଷୁଦ୍ର ମନା, ମହାନ ମନା। ହଁ, ସେଇଭଳି ତୁମେ ମଧ୍ୟ ମନା ଲଗେଇ ଶବ୍ଦ ଗଢି ପାରିବ, ନିଜେ ଗଢିବାକୁ ଚେଷ୍ଟା କରିବ। 9 ନମ୍ବରରେ କହିଛି, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ନୀତିମୟ। ସର୍ବଦା ସେ ନୀତିମୟ ଜୀବନ ଯାପନ କରନ୍ତି। ତାହେଲେ ଏଠି ମୟ ଯୋଗ କରି କୀର୍ତ୍ତିମୟ, ଆନନ୍ଦମୟ, ସୌନ୍ଦର୍ଯ୍ୟମୟ ଓ ଦୟାମୟ ଲେଖାଯାଇଛି। ଆକୁ ବ୍ୟବହାର କରି ବାକ୍ୟ ଗଠନ ମଧ୍ୟ ଆମେ କରିଛୁ, ତୁମମାନେ ଏହାକୁ ଦେଖିନିଅ। 10 ନମ୍ବର କହିଛି, ତଳ ଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ନିର୍ଭୀକ, ସ୍ୱାଧୀନଚେତା, ତ୍ୟାଗପୂତ ଜୀବନ, ଅନ୍ୟାୟ ବିଚାର, ବ୍ରିଟିଶ ଶାସନ, ବହିଷ୍କୃତ ଶିକ୍ଷା ଅନୁଷ୍ଠାନ। ଏ ଟିକେ ଏପଟ ସେପଟ କରିକି ଦିଆହେଇଛି। ଆମେ ଯଦି ମୂଳରୁ ବିଷୟଟିକୁ ଦେଖିନେବା, ତାହେଲେ ଆମେ ଜାଣିପାରିବା କେମିତି ଭାବେ ଆକୁ ସଜେଇ ଆମେ କରିବା। ଯେମିତି ବହିଷ୍କୃତ, ସେ ପ୍ରଥମ ବହିଷ୍କୃତ ହେଲେ, ନିଜେ ଶିକ୍ଷାନୁଷ୍ଠାନ ତିଆରି ଗଢ଼ିଲେ, କାରଣ ସେ ସ୍ୱାଧୀନଚେତା ଥିଲେ, ତାଙ୍କର ଜୀବନ ତ୍ୟାଗପୂତ ଜୀବନ ଥିଲା। ଏଇଭଳି ଭାବେ ଦେଖ ଲେଖିଛି, ତୁମେ ଦେଖ କିଭଳି ହେଇଛି, ତୁମେ ସେଇଭଳି ଭାବେ କରିବ। ଏବେ ଆସିଲା ତୁମ ପାଇଁ କାମ। ତୁମ ପାଇଁ କାମ 1ରେ କହିଛି, ଉତ୍କଳର ଅନ୍ୟ ବରପୁତ୍ରମାନଙ୍କ ସମ୍ପର୍କରେ ବିବରଣୀ ସଂଗ୍ରହ କରି ତୁମ ଖାତାରେ ଲେଖ। ସୁନ୍ଦର କାମଟି ଇଏ, ଆମେ କରିବା। 2 ନମ୍ବର କହିଛି, ବରପୁତ୍ରମାନଙ୍କର ଛବି ସଂଗ୍ରହ କରି ଦେଖ ଓ ମନେ ରଖ। ବାহ ବଢିଆ, ଏ ଦୁଇଟି ତୁମ ପାଇଁ କାମ, ସୁନ୍ଦର କାମ ଦୁଇଟି ଦିଆହେଇଛି ଆମକୁ, ଆମେ ନିଶ୍ଚିତ ଭାବେ ଏହାକୁ କରିବା। ତେବେ ପିଲାମାନେ, ଆଜିର ବିଷୟ ତ ସରିଛି, ତା ସହିତ ଅଭ୍ୟାସ ପ୍ରଶ୍ନ ମଧ୍ୟ ତୁମ ପାଇଁ ସରିଗଲା। ତୁମେ ଏହାକୁ ଦେଖିବ, ଲେଖିବ ସୁନ୍ଦର ଭାବେ, ନିଜର ଭାବନା ମଧ୍ୟ ଲେଖିପାରିବ। ତାପରେ ଆଉ ଗୋଟେ କଥା ଦେଖ, ବର୍ତ୍ତମାନ ଉପରେ ଯେଉଁ ଲିଷ୍ଟ ଗୁଡ଼ିକ ଯାଉଛି, ସେଗୁଡ଼ିକ ଆମର ଏଇ ଚ୍ୟାନେଲରେ ଯାଇଛି। ପିଲାମାନେ, ତୁମେ ତ ଜାଣିଛ ଯେ ଆମର ଏଇ ଚ୍ୟାନେଲରେ ପ୍ରଥମରୁ ସପ୍ତମ ଶିଶୁ ମନ୍ଦିର ଏବଂ ସରକାରୀ ସ୍କୁଲର ଯେତେ ଚିତ୍ରାଙ୍କନ ଅଛି ସବୁଗୁଡ଼ିକ ଯାଉଛି। ତାହା ସହିତ ସାହିତ୍ୟ ବହିର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବିଷୟ ମଧ୍ୟ ଏଇ ଚ୍ୟାନେଲରେ ଯାଉଛି। ତେଣୁ ଏହାକୁ କେତେ ଦେଖିବା ଜରୁରୀ ଆଉ ଏହାକୁ ନେଇ କେତେ ଅଭ୍ୟାସ କରିବା ଜରୁରୀ, ତାହା ତୁମେ ନିଶ୍ଚୟ ଜାଣିପାରୁଥିବ। ତା ସହିତ ତୁମର ମତାମତ ପଠେଇଲେ ଆମେ ଜାଣିବୁ ଆମର ଏଭଳି ଯେଉଁ ପ୍ରୟାସ ଅଛି କେତେ ଦୂର ଆମେ ଠିକ୍ କରୁଛୁ କିମ୍ବା ଆଉ କ'ଣ ଆମକୁ କରିବାର ଅଛି। ତେବେ ଆଜି ପାଇଁ ଆମେ ରହିବା ପୂର୍ବରୁ ଏତିକି ଅନୁରୋଧ, ବିଷୟ ଗୁଡ଼ିକ ତୁମେ ଦେଖିବ, ଦରକାର ହେଲେ ଆମର ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଲେଖିବ। ଏହି ଆଶା ସହିତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।